ମନ୍ତ୍ରୀ ବି ଜଣେ ଟାଉଟର ଭଦ୍ରକ ଜିଲ୍ଲାରେ ତାଙ୍କର ଟାଉଟରୀର ନାଁ ଅଛି। ମନ୍ତ୍ରୀଙ୍କୁ ବାରମ୍ବାର ପିଲା ଦେଖା କରିବାକୁ ଆସିଲେ ମନ୍ତ୍ରୀ ଦେଖା ଦେଉନାହାନ୍ତି। ମନ୍ତ୍ରୀ ଯାଇକି ତାଙ୍କର ଟିକେ ରଫଡ଼ ପିଇ ବୁଲୁଛନ୍ତି, ଆପଣ ଦେଖିବେ ଭିଡ଼ିଓ ଭାଇରାଲ ହେଇଥିଲା ତାଙ୍କର। ମନ୍ତ୍ରୀ ହେବା ପାଇଁ ଇଏ ସମ୍ପୂର୍ଣ୍ଣ ଅଯୋଗ୍ୟ, ଇଏ ତୁରନ୍ତ ଇସ୍ତଫା ଦିଅନ୍ତୁ ଆଗାମୀ ରାଜରାସ୍ତାରେ। ଏବଂ ବିଧାନସଭା ଯେଉଁ 26 ତାରିଖରେ ଆରମ୍ଭ ହେବ, ବିଧାନସଭା ପୂର୍ବରୁ 25 ତାରିଖ ପୂର୍ବରୁ ନିଆଁ ଜଳିବ ତାଙ୍କ ବାସଭବନରେ। ଆଗାମୀ ଦିନରେ ତାଙ୍କୁ ରାଜରାସ୍ତାରେ ଅଣ୍ଡା ଟମାଟର କାଳି ମାଡ଼ କରାଯିବ, ଏଇଟା ସୁନିଶ୍ଚିତ। ଯଦି ଉଚିତ ପିଲାକୁ ଆଡମିସନ ନ ମିଳିଲା, ଯଦି ନ୍ୟାୟ ପଥରେ କାମ ନ ହେଲା, ଓଡ଼ିଶା ବିକାଶ ପଥରେ କାମ ହେଲା, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ବକ୍ସା ନଯିବ। ବିସି ଗୋଟେ ଟାଉଟର, ପାଣିଭାର ବିସି ଗୋଟେ ଟାଉଟର, ବିସି ଚାଲିଛନ୍ତି ମନ୍ତ୍ରୀଙ୍କ କଥାରେ, ମନ୍ତ୍ରୀ ବି ଜଣେ ଟାଉଟର, ଭଦ୍ରକ ଜିଲ୍ଲାରେ ତାଙ୍କର ଟାଉଟରୀର ନାଁ ଅଛି ହେଲା। ତାଙ୍କ ବାପାଙ୍କ ନାଁ ସୂର୍ଯ୍ୟବଂଶୀ, ଯୋଉ ତାଙ୍କ ବାପା ନାଁ ହଉଛି ବିଷ୍ଣୁ ସେଠୀ, ୟାଙ୍କ ନାଁ ହଉଛି ସୂର୍ଯ୍ୟବଂଶୀ ସୁର। ଏ ସୂର୍ଯ୍ୟବଂଶୀ ସୁର ଜଣେ ଗୋଟେ କଳଙ୍କିତ ଅଧ୍ୟାୟଙ୍କର, ସେ ଦଙ୍ଗାକାରୀ ହେଲା। କିନ୍ତୁ ଯୋଉ ପିଲା ଆଡମିସନ ପାଇଁ ଯୋଗ୍ୟ ତାଙ୍କୁ ଆଡମିସନ ଦିଆଯାଉନାହିଁ, ଯିଏ ଅଯୋଗ୍ୟ ତାଙ୍କୁ ଆଡମିସନ ପାଇଁ ଦିଆଯାଉଛି। ମନ୍ତ୍ରୀଙ୍କୁ ବାରମ୍ବାର ପିଲା ଦେଖା କରିବାକୁ ଆସିଲେ ମନ୍ତ୍ରୀ ଦେଖା ଦେଉନାହାନ୍ତି। ମନ୍ତ୍ରୀ ଯାଇକି ତାଙ୍କର ଟିକେ ରଫଡ଼ ପିଇ ବୁଲୁଛନ୍ତି, ଆପଣ ଦେଖିବେ ଭିଡ଼ିଓ ଭାଇରାଲ ହେଇଥିଲା ତାଙ୍କର। ସେ କ'ଣ ମନ୍ତ୍ରୀ ପାଇଁ ଯୋଗ୍ୟ, କୋଉ ଭଳିଆ ମନ୍ତ୍ରୀଙ୍କୁ ସବୁ କରାଯାଉଛି ବିଜେପି ଗଭର୍ଣ୍ଣମେଣ୍ଟ ଥିଲାବେଳେ, କୋଉ ଭଳିଆ ଲୋକଙ୍କୁ ଯିଏ ସରପଞ୍ଚ ଥରେ ଜିତି ନାହାନ୍ତି ତାଙ୍କୁ ସବୁ ମନ୍ତ୍ରୀ କରାଯାଉଛି। ବିଜେପି ଏତେ ତଳ ସ୍ତରରୁ କାହିଁକି ଯାଉଛି? ନାଇଁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ବୋଲି, ଧର୍ମେନ୍ଦ୍ର ପ୍ରଧାନ ତ ଗୋଟେ ଶିକ୍ଷିତ ଲୋକ, ଇଏ ମୁଖ୍ୟମନ୍ତ୍ରୀ ଯିଏ ସେ କ'ଣ କରୁଛନ୍ତି ଏବଂ କୋଉ ଭଳିଆ ନ୍ୟାୟ ଲୋକଙ୍କୁ ଦିଆଯାଉଛି, ଲୋକ ଜନସାଧାରଣ ଆର ଆଗାମୀ ଯୋଉ ପଞ୍ଚାୟତ ଇଲେକ୍ସନରେ ଜବାବ ଦେବେ। କିନ୍ତୁ ଇଏ ମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଅବିଶ୍ୱାସ ଖେଳୁଛନ୍ତି, ଆପଣ ଦେଖିଲେ ସକାଳ ପାଇଲେ ହଜାର ହଜାର ଛାତ୍ରଛାତ୍ରୀ ବସୁଛନ୍ତି, ମନ୍ତ୍ରୀ ବ୍ୟବସ୍ଥାରେ ଆସି ଦେଖା କରୁନାହାନ୍ତି, ଖାଲି ହିରୋ ଭଳିଆ ବୁଲିଲେ କ'ଣ ହବ? ଯିଏ ୟଙ୍ଗ ନେତା କରାଯାଇଛି, କ'ଣ ୟଙ୍ଗ ନେତା, ୟଙ୍ଗ ନେତାଙ୍କର ଛାତ୍ର ଲୋକମାନେ କଥା କହିପାରୁନାହାନ୍ତି, ଖାଲି ଲୁଚିକି ଯାଉଛନ୍ତି, ଛାତ୍ରଛାତ୍ରୀ ଦେଖା ବି ଦେଉନାହାନ୍ତି। ଛାତ୍ର ସଂସଦ ନିର୍ବାଚନ ହବ ବୋଲି କହିଲେ କହିଲେ ଲାଷ୍ଟ କଲେ, ଛାତ୍ର ସଂସଦ ନିର୍ବାଚନ କରିଥିଲେ ଆମେ ସବୁ କଲେଜରେ ଛାତ୍ରଙ୍କର ଜିତାନ୍ତା, ଭୟ କରୁଛନ୍ତି। ମନ୍ତ୍ରୀ ହବା ପାଇଁ ଇଏ ସମ୍ପୂର୍ଣ୍ଣ ଅଯୋଗ୍ୟ, ଇଏ ତୁରନ୍ତ ଇସ୍ତଫା ଦିଅନ୍ତୁ ଆଗାମୀ ରାଜରାସ୍ତାରେ। ଏବଂ ବିଧାନସଭା ଯେଉଁ 26 ତାରିଖରେ ଆରମ୍ଭ ହେବ, ବିଧାନସଭା ପୂର୍ବରୁ 25 ତାରିଖ ପୂର୍ବରୁ ନିଆଁ ଜଳିବ ତାଙ୍କ ବାସଭବନରେ। ଆଉ 26 ତାରିଖ ଦିନ ସେ ବିଧାନସଭା ଭିତରକୁ ବସିପାରିବେ, ଲୁଚିକି କୁଆଡ଼େ ଯାଇଛନ୍ତି? ପଛପଟେ ଲୁଚିକି ପଳେଇଲେ ଦେଖା କରୁନାହାନ୍ତି। ପୋଲିସ ବାଟ କଣ୍ଟା ସାରୁଛି, ଶୁଣନ୍ତୁ, ପୋଲିସ ତ ସରକାର ଯାହାର ଆସିବ ପୋଲିସ ତା ସହିତ ରହିବ, ବିଜେଡି ସହିତ ଥିଲେ ବିଜେପି ସହିତ ଅଛନ୍ତି, ପୋଲିସକୁ ଦାୟୀ ନ ଦେଇ ଆମେ ପୋଲିସ ତା କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ମନ୍ତ୍ରୀ ଯୋଉ କହୁଥିଲେ ଲୋକଙ୍କ ମନ୍ତ୍ରୀ, ଲୋକଙ୍କ ପାଖକୁ ଯିବେ, ପିଲାଙ୍କ ପାଖକୁ ଯିବେ, ଏ ଗୋଟେ ପିଲାଙ୍କୁ ଆଜି ପର୍ଯ୍ୟନ୍ତ ଦେଖା କରିପାରିଲେନି। ତୁରନ୍ତ ବିରୋଧ କରାଯିବ, ଛାତ୍ର ସଂସଦ ନିର୍ବାଚନ ବନ୍ଦ କଲେ ସେଇଟା ତ ଗୋଟେ କଲା, ଏଇଟା ଯଦି ପିଲାର ଆଡମିସନ ହବ ଆଗାମୀ ଦିନରେ ସୂର୍ଯ୍ୟବଂଶୀ ସୁରଜ ସେଟ୍ଟିଙ୍କୁ ବାଟ ଘାଟରେ ଅନାବଣ ହବ। ଆଗାମୀ ଦିନରେ ତାଙ୍କୁ ରାଜରାସ୍ତାରେ ଅଣ୍ଡା ଟମାଟର କାଳି ମାଡ଼ କରାଯିବ, ଏଇଟା ସୁନିଶ୍ଚିତ। ଯଦି ଉଚିତ ପିଲାକୁ ଆଡମିସନ ନ ମିଳିଲା, ଯଦି ନ୍ୟାୟ ପଥରେ କାମ ନ ହେଲା, ଓଡ଼ିଶା ବିକାଶ ପଥରେ କାମ ନ ହେଲା, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ବକ୍ସା ନଯିବ। ସେଟା ତ ହଉଛି, ଆପଣ ଜାଣିଛନ୍ତି ଗୃହମନ୍ତ୍ରୀ କିଏ, ଆମ ଅମିତ ଶାହ ଗୃହମନ୍ତ୍ରୀ ଅଛନ୍ତି ନା ନାହିଁ? ତାଙ୍କ ପୁଅ ତ କ୍ରିକେଟର କ'ଣ ଖେଳିଲାନି, ସେ ଆଇସିସି ଚେୟାରମ୍ୟାନ କେମିତି ହେଲା? ସେ ତ ମୂଳରୁ ସ୍କୁଲ ଯାଇନି। ଏଠି ପ୍ରଧାନମନ୍ତ୍ରୀ ମହୋଦୟ କହୁଛନ୍ତି ମୁଁ ପାଠ ପଢ଼ୁନି, ଏଠି ଅମିତ ଶାହ ଡିଗ୍ରୀ ଦେଖୁଛନ୍ତି, ଏଇଟା ହଉଛି ଭାରତର ଶିକ୍ଷା ବ୍ୟବସ୍ଥା, ଏଠି ଭାରତର ପ୍ରଧାନମନ୍ତ୍ରୀ ଇଏ ଭଲ ଭଲ ଖାଇବେ, ଭଲ ଭଲ ପିନ୍ଧିବେ, ଗସ୍ତ କରିବେ, ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ଛତ୍ର ଛାର ଏଠି ପଢ଼ୁଛନ୍ତି, ସେ ସେମିତି ସ୍ତ୍ରୀକି ଦେଖାରେ ହେଲିକପ୍ଟର ଗଲେଣି, ଆଉ କିଛି ଜଣ ଝାଡ଼ ବସି ସହଞ୍ଚି ହବ, କେଉଁଝର ହେଲିକପ୍ଟର ଯିବେ, ଏଇ ହେଲା ଓଡ଼ିଶାର ଅବସ୍ଥା। ଏଇଟା ହଉଛି ଓଡ଼ିଶା କୋଉ ହାତ ଅଛି, ଓଡ଼ିଶାର ବିକାଶ କ'ଣ ହବ, ଓଡ଼ିଶା ବିକାଶ ପଥରେ ଯାଉଛି କି ବିନାଶ ପଥରେ ଯାଉଛି, ଆପଣ ଚିନ୍ତା କରନ୍ତୁ। ଏଥିରେ ବସ।